ଯେଉଁଭଳି ଭାବରେ ଆମର ସହିଦମାନେ ସେମାନଙ୍କର ବୀରତ୍ୱ ପ୍ରଦାନ ପ୍ରକାଶିତ କରି ପ୍ରଦର୍ଶିତ କରି ବୀରଗତି ପ୍ରାପ୍ତ ହୋଇଥିଲେ ଏ ଯେଉଁ ମାଟି ଅଛି ସହିଦଙ୍କ ଅଗଣାର ମାଟି ଏ ମାଟି ରକ୍ତରଞ୍ଜିତ ମାଟି ଏ ମାଟିର ଇତିହାସ ଅଛି ଏ ମାଟି ଅନେକ ଅନ ଆଲୋଚିତ ଫର୍ଦ୍ଦକୁ ବୟାନ କରୁଛି ଆଜି ସହିଦ ପରିବାର ଗୌରୀ ଜେନାଙ୍କର ପରିବାରଙ୍କ ଦାଏଙ୍କ ପାଖରେ ଉପସ୍ଥିତ ରହି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ ସେମାନଙ୍କ ଅଗଣାର ମାଟି ଉଠାଇକୁ ଆମେ ତାହାକୁ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶରେ ଦିଲ୍ଲୀକୁ ପ୍ରେରଣ କରାଯିବ କର୍ତ୍ତବ୍ୟ ପଥରେ ସେ ଯେଉଁ ଅମୃତ ବାଟିକା ସୃଷ୍ଟି ହେଉଛି ସେଠାରେ ତାହା ଶୋଭାମଣ୍ଡନ କରିବ ଏହି ଅବସରରେ ସେପ୍ଟେମ୍ବର ବାଇଶରେ ଯେଉଁ ଲୁଣିଆ ଗୁଳିକାଣ୍ଡ ର ଅମର ସ୍ୱାକ୍ଷର ବହନ କରେ ଶହୀଦ ଦିବସ ସେଥିପାଇଁ ବି ମଧ୍ୟ ଆମେ ସେମାନଙ୍କ ପରିବାର ପାଖକୁ ଆସି ଶହୀଦମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ସେମାନଙ୍କୁ ଅନୁମତି ମାଗିଥିଲୁ ଆମକୁ ତାଙ୍କୁ ସମ୍ବର୍ଦ୍ଧିତ କରି ସମ୍ମାନିତ କରିବାର ଅବସର ଦିଅନ୍ତୁ ସୁଯୋଗ ଦିଅନ୍ତୁ ଏଠି ଆମେ ଏଠି ଛିଡ଼ା ହୋଇଛନ୍ତି ଶହୀଦର ମାଟି ଏହି ମାଟିର ଇତିହାସ କହେ ଭାରତବର୍ଷର ସ୍ୱାଧୀନତାର ରକ୍ତ ଏହିମାନଙ୍କ ରକ୍ତରେ ରଞ୍ଜିତ ହୋଇ ସ୍ୱାଧୀନତା ହୋଇଛି এই চহিদ অগণাৰো আমি মাটি নাই আম ভাৰতবৰ্ষৰ ৰাজধানীৰে যোন অমৃত বাটিকা হ'ব সেই অমৃত বাটিকাৰে এই মাটি শোভা পাইব এই মাটি সেই দিয়া যাব সেইপাই আমাৰ মান্য প্ৰধানমন্ত্ৰী এই যোজনা আৰম্ভ কৰি স্মৰণৰে ৰখিব গোটেই প্ৰয়াস ଏ ଅନ୍ନପାଳ ପଞ୍ଚାୟତ ଗର୍ବିତ ଏ ମାଟି ପାଇଁ କାରଣ ଏଇ ମାଟିର କିଛି ସେଇଭଳିଆ ବୀରତ୍ୱ କାର୍ଯ୍ୟ ଅଛି ବୋଲି ଏ ମାଟି ଯାଇକି ଗୋଟେ ମୋଦିଜୀଙ୍କ ନିର୍ଦ୍ଦେଶରେ ଏ ଅନ୍ନପାଳ ପଞ୍ଚାୟତରୁ ମାଟି ଯାଇକି ଅମୃତ ବାଟିକା ତୈରୀ ହେବ ଏ ଅନ୍ନପାଳ ପଞ୍ଚାୟତ ଖୁସି ହେବା ସଙ୍ଗେ ମୁଁ ଜଣେ ସହିଦ ପରିବାର ଦାୟତ ଭାବରେ ମୋ ଜେଜେବାପା ହେଉଛନ୍ତି ଶ୍ୟାମ ମାଳିକ ସିଏ ସେ ଉଣେଇଶହ ବୟାଳିଶ ମସିହା ସେପ୍ଟେମ୍ବର ବାଇଶ ତାରିଖ ଦିନ ଲୁଣିଆ ଗୁଳି ଗୁଳିକାଣ୍ଡରେ ପ୍ରାଣବଳି ଦେଇଥିଲେ ମୁଁ ତାଙ୍କର ଦାୟତ ଭାବରେ ଏତିକି କହୁଛି